ଇଏ ହେଉଛି ମୋ ଗାଁର ସୂର୍ଯ୍ୟ ଉଦୟ ସକାଳ। ଆଉ ଇଏ ହେଉଛି ମୋ ଗାଁର ପରିବେଶ। କେତେ କେତେ ଯେ ଅଭୁଲା ସ୍ମୃତି ଏ ଗାଁରେ ଭରି ଅଛି, ସେଇଟା କେବଳ ମୁଁ ହିଁ ଜାଣିଛି। ବାପା ଉଠ, ଦୋକାନକୁ ଯିବ, ସମୟ ହେଲାଣି। ଆଉ ଇଏ ହେଉଛନ୍ତି ମୋ ବାପା ରାମଚନ୍ଦ୍ର। ସକାଳୁ ତାଙ୍କ ନିତ୍ୟକର୍ମ ସାରି ବାହାରି ଯାଆନ୍ତି ଦୋକାନକୁ। ଛୋଟ ଦୋକାନ, କିନ୍ତୁ ସେଥିରେ ଯାହା ରୋଜଗାର ହୁଏ ସେ ନିଜେ ଚଳନ୍ତି, ଆଉ ମୁଁ ବି ତା ଦେହରେ ଚଳେ। ମୋ ବାପା ଜଣେ ଭାରି ପର ଉପକାରୀ। ନିଜେ ପଛେ ଖାଇବାକୁ ପାଆନ୍ତି ନାହିଁ, କିନ୍ତୁ ସମସ୍ତଙ୍କ ଉପକାରରେ ଠିଆ ହେଇଥାନ୍ତି, ଯେମିତି ବୃନ୍ଦାବତୀରେ ତୁଳସୀ ଗଛ ପରି। ବାପା। ହଁ ପୁଅ। ଆରେ ଆଜି ପୁଅ କଣ ଏତେ ଖୁସି? କଲେଜରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି। ମୋ ପୁଅ ତ ଗୋଟେ ହାକିମ ହେଇଯିବ ଏଥରକ। ବାପା, କଣ ହେଲା? ମୋର 15,000 ଟଙ୍କା ଦରକାର। ତୁ ବା ମତେ ଏବେ ମାଗିଥିଲୁ 15,000 ମୁଁ ଦେଇଥିଲି। ତମେ ଯଦି ମତେ 15,000 ଟଙ୍କା ନ ଦବ, ମୁଁ ଏ ଘର ଛାଡି ଚାଲିଯିବି। ପଇସା କୋଉଠୁ ଆଣିବି ରେ ବାପା? ମୁଁ ତତେ ଏବେ 15,000 ଦେଇଥିଲି। ତୁ ତ ଦେଖୁଛୁ ଆମର ଛୋଟ ଦୋକାନଟା। ମୁଁ କୋଉଠୁ ପଇସା ଆଣି ଦେବି? ଆମର ଗରିବ ସଂସାର କୋଉଠୁ ଆଣିବି ବାପା କହ? ତୁ ଏମିତି ହେଇ ରାଗି ଘର ଛାଡି ପଳେଇବୁ, ଆମେ କେମିତି କଣ ରହିବୁ? ଆମର କିଏ ଅଛି? ତୁ ଗୋଟିଏ ବୋଲି ପୁଅ, ତୁ ଏତେ ରାଗୁଛୁ କାହିଁ ଆମ ଉପରୁ? ତୁ ଟିକେ ବୁଝିଯା। ମୁଁ ବୁଝୁଛି ବାପା, ମୁଁ ବୁଝୁଛି ଯେ ପଇସା ତମେ ଦେଇପାରିବନି। ତମେ ଥରେ ଚିନ୍ତା କର, ମୁଁ ଥରେ କେବଳ ଚାକିରି କରେ, ଦେଖିବ ତମର ଯୋଉ ସେ ଛୋଟିଆ ଦୋକାନ ନାହିଁ, ମୁଁ ତାକୁ କେତେ ବଡ କରିଦେବି। ଏମିତି ରେଷ୍ଟୁରାଣ୍ଟ ବି ନଥିବ। ତୁ ସିନା କହୁଛୁ ସିନା ପୁଅ, ମୁଁ ବୁଝୁଛି। ସେ ରେଷ୍ଟୁରାଣ୍ଟ କରିଦବୁ, ବଡ ଦୋକାନ କରିଦବୁ, କିନ୍ତୁ ଆମର ହେଲେ ଭଙ୍ଗା କୁଡିଆ ଦୋକାନର ସ୍ୱାଦ ଆଉ ନଥିବ ରେ ପୁଅ। ନା ଏତେ ଭଲ ପାଇବା ବି ଆଉ ନଥିବ। ମୁଁ ମାନୁଛି ଭଲ ପାଇବା ନଥିବ, କିନ୍ତୁ ସେ ଯୋଉ ଦୋକାନ, ସେ ଯୋଉ ଭଙ୍ଗା କୁଡିଆ, ଏବେ ଲୋକମାନେ ତମକୁ କଣ କହୁଛନ୍ତି? ସେଇ ଭଙ୍ଗା କୁଡିଆ, ସେଇ ଦୋକାନ। ଛାଡ, ମତେ 15,000 ଟଙ୍କା ଦରକାର। ମନ ପାରାରେ ହଁ ଚାଲ। ପୁଅ, ସବୁ ଭଲ ତ? ହଁ ସେମିତି ଭଲ, ବୁଝିପାରିଲ ପପୁଲେ? ହଁ। ତମରି ପରିବା କିଛି ଓଡିଆ ଲୋକ ଏଠି ଥିଲେ ନା, ସୁରାଟ ଆଉ କଣ ସୁରାଟ ହେଇ ରହିବ? ଏଇଟା ବା ଓଡିଶା ହେଇଯିବ। ନାଇଁ, ଆମ ଓଡିଶା ସୁରାଟ କଣ ଓଡିଶା ହେଇପାରିବ? ଟିକେ ହଉ କଥା ହ ମୁଁ କାମ ସାରେ। ହ୍ୟାଲୋ, ହଁ ବାପା କହୁନ। ହଁ ମୋ ଦେହ ଭଲ ଅଛି, ଆଉ ତମ ଦେହ? ହଉ ହଉ, ଆଉ ମୁଁ ଯୋଉ ପଠେଇଥିଲି ଅଭିଗତିକି ପଇସା ଦେଇଦେଇଛି ତ? ହଉ ବାପା, ହଉ। ହଁ, ମୁଁ ତ ଅଭିଗତିକି ପଠେଇଥିଲି, ସେ କହିଥିଲି ତମେ ଫୋନ କରିକି ଅଭିକି ସେଦିନ। ଆଉ ମୋର ଦରମା ଆସିନଥିଲା, ଆଉ ଦରମା ଆସିଲା ମୁଁ ଅଭିଗତିକି ପଇସା ପଠେଇଦେଲି ଆଉ କଣ। ହଁ ବାପା। କେତେ ଦିନ ତୋ ବାପାକୁ ମିଛ କଥା କହିବୁ ରେ ପୁଅ? କଣ କରିବି ଭାଇ, ବାପା ମୋର ପଇସା ପତ୍ର ଖର୍ଚ୍ଚ କରିକି କେତେ ଆଶା ଦେଖିଥିଲା। ମୋ ପୁଅ ଗୋଟେ ବଡ ହାକିମ ହବ, ଆଉ ଯଦି ମୋ ବାପା ଜାଣିବ ମୁଁ ଏ ସୁରାଟରେ ଗୋଟେ ଚାକର କାମ କରୁଛି ବୋଲି, ମୋ ବାପା ମନ ଦୁଃଖ ହବ। ମୁଁ ଠାକୁରଙ୍କୁ ଡାକୁଛି, ସବୁ ମା ବାପାଙ୍କୁ ତୋରି ଭଳିଆ ପୁଅଟେ ମିଳୁରେ ଭାଇ। ନାଇଁ ଭାଇ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭଳି ପିଲା ନା ଏ ଜଗତ ବାପା ମାଙ୍କୁ ନ ମିଳୁ। ନାଇଁ ଛାଡ, ମୁଁ ଆଉ କଣ କହିବି। ଚା ଦିଅ। ହଁ ଦଉଛି। ଚା ଦିଅ ଟିକେ ମାରିଦବା, ଚା ଟିକେ ଆଜି ଶୀତ ଅଛି ଟିକେ। ଇଏ ଦେଇଦେଲ ଚା ଟା। ଯୋଉ ରେଟରେ ହେଇଛି, ବଡ କଫି ସପ୍ ବି କାଟିଦବ। କଣ କହିବି ବାପା, ଏଇ ତ ଛୋଟକାଟିଆ ଦୋକାନ, କୋଉଠୁ ଟଙ୍କା 10-30ଟା ହଉଛି ଦିନକୁ। ଏତେ ବଡ ନାଁ କହିଲେ କେମିତି ହବ? ଏମିତି କହିଲେ କଣ ହବ କି? ଆରେ ବାପା, ଟିକେ ମୋ ପୁଅ ପାଇଁ ଟିକେ ଫୋନ କରୁନୁ। ମୋ ପୁଅ ଗଲାଣି ଆସିକି 4-5 ବର୍ଷ ହେଲାଣି ବିଦେଶ, ଟିକେ ଫୋନ ଫାନ ନାହିଁ। ଏଇ ଗୋଟେ କଥା, ହଉ କଲ୍ କରିବା ଆଉ। ସିଏ ମୁଁ କାଲି କଲ୍ କରିଥିଲା, ତାର ମୋର ଡେଲି କଥା ହଉଛୁ। ହଉ ଠିକ ଅଛି, କହୁଛନ୍ତି କଲ୍ କରିଦଉଛି। ମତେ ଡ୍ୟୁଟି ଅଛି, ଲାଗିଲା ମୋ ସାଙ୍ଗେ। ହ୍ୟାଲୋ ବାପା।
ଆଉ କଣ ଆଉ ଫୋନ ଫାନ ନାହିଁ କିଛି ଦେଖା ସାକ୍ଷାତ ନାହିଁ ଗଲୁଣି ଏତେ ଦିନ ହେଲାଣି ମୋ ଦେହ ମୁଣ୍ଡ ଖରାପ ହଉଛି କିଛି ପଇସା ପତ୍ର ପଠା ମୁଁ ଔଷଧ ପାଣି ଖାଇବି। ହଉ ଗୋଟେ କାମ କର, ମୁଁ ପଇସାଟା ପଠେଇ ଦଉଛି, ଆପଣ ମେଡିସିନ ଆଣି ଖାଇଦେବେ, ଠିକ ଅଛି? ହଁ ତୋ ଦେହ ମୁଣ୍ଡ ଭଲ ଅଛି ତ? ହଁ ହଁ ହଉ ହଉ। ହଁ ବା ରଖୁଛି। ଇଏ ବି ନା ମୋ ମୁଣ୍ଡକୁ ଖାଇକି ରଖିଛନ୍ତି। ଏଇଟା ଆଜି ଏଇଟା ନାହିଁ ସେଇଟା ନାହିଁ, ଆଜି ଏଇଟା ହେଲା, ମୋ ଦେହ ହେଲା ହେଲା ମୁଣ୍ଡଟା ଖରାପ କରିଦଉଛନ୍ତି। ମଉସା ନାହାନ୍ତି ବୋଧେ? ମଉସା ନାହାନ୍ତି? 4-5 ଦିନ ହେଲା ଆସିଲା। ହେଲେ ଗୋଟେ ଜିନିଷ ଦବାର ଥିଲା ତ, ଘରେ ଥିବେ ଏବେ? ଆସି ତ ନାହାନ୍ତି ଆଉ କଣ କହିବି। ମଉସା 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 ଜାଣିଛ ମଉସା ତମ ପାଇଁ ତମ ପୁଅ କଣ ପଠେଇଛି? ତମ ଜନ୍ମଦିନ ଶୁଣିକି ତମ ପୁଅ କିଛି ପଇସା ଆଉ କିଛି ଡ୍ରେସ୍ ଦେଇଥିଲା। ମଉସା ନାହାନ୍ତି ନା କଣ? ନାହାନ୍ତି? ତାହେଲେ ଦେଖିଆ। ମଉସା ମଉସା କଣ ଯେ ମଉସା ତମକୁ କେତେବେଳେ ଡକାଉଛି କିଛି ଉତ୍ତର ଦଉନ? ମଉସା କିଛି କହୁନାହାନ୍ତି କି? ରାଗିଛନ୍ତି ନା କଣ? ମଉସା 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 କଣ ଯେ ମଉସା କିଛି କହୁନାହାନ୍ତି? ମଉସା ମଉସା ନାହାନ୍ତି କଣ ରେ ମଉସା କଣ ନା ଆମ୍ବୁଲାନ୍ସ ପ୍ଲିଜ ରେ ମଉସା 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 ଏ ଦୁନିଆରେ ନାହାନ୍ତି ନାହାନ୍ତି। କଣ ହେଇଗଲା ରେ ହଁ ରେ କଣ ହେଲା କହିଲୁ ଭିତରେ ଏକୁଟିଆ ଲୋକଟା ତା ପୁଅ ବି ବାହାରେ ଅଛି କଣ ହବ କହିଲୁ? ହ୍ୟାଲୋ ହଁ ଝିଅ ହଁ କହ। ଗୋଟେ କାମ କର ତୁ ଆଜି ପଳେଇ ଆସେ। ପଳେଇ ଆସ, ତୁ ବି ସେଇ ଓଲା ପରିକା ହଉଛୁ, ମୋ ବାପା ସେଇ ଗାଉଁଲି ପରିକା। ତୁ ବାହାରକୁ ଗଲୁଣୁ, ଜାଣିଲୁଣୁ, ସବୁ କିଛି କଲୁଣୁ, ଯିବାକୁ ହେଲେ 3-4 ଦିନ ତ ଲାଗିବ ନା। 3-4 ଦିନ ପରେ ହଉ ତୁ ଫୋନ ରଖିଲୁ, ମୁଁ ହ୍ୟାଲୋ ଯାଉଛି, ମୋର କାମ ହ୍ୟାଲୋ ଅଛି। ସୂର୍ଯ୍ୟ ହ୍ୟାଲୋ ହ୍ୟାଲୋ ଫୋନ କରୁଛି। ହ୍ୟାଲୋ ହଁ ହ୍ୟାଲୋ ସୂର୍ଯ୍ୟ ହ୍ୟାଲୋ ହ୍ୟାଲୋ ଆରେ 2 ମିନିଟ୍ ଶୁଣୁ ହ୍ୟାଲୋ। ହଁ କହ। ହଁ କହିଲୁ, କଣ କହିବା କଥା କହିଲୁ। ଆରେ ମଉସା ଆଉ ନାହାନ୍ତି। ମଉସା ମାନେ? ତୋ ବାପା ଆଉ ନାହାନ୍ତି। ଏ ହେ କେତେ ଭଲ ଲୋକଟା ଥିଲା, ଲୋକଙ୍କର ସୁଖରେ ଦୁଃଖରେ ସାହା ହଉଥିଲା। ଏକୁଟିଆ ଲୋକ କଣ କରିବ। ହଁ ବା। ମନ ଦୁଃଖ କଲେ କଣ ହବ? ଯାହା ହବାର ଥିଲା ତ ହେଇଗଲା ନା। ଯିବା କୁଆଡେ? ଘରକୁ। ଘର? ମୋର ଘରେ ଆଉ କିଏ ଅଛି? ଯିଏ ତ ଥିବାର କଥା କେହି ନାହାନ୍ତି ନା, ଘରକୁ କଣ ପାଇଁ ଯିବି? ଆଉ ଆମେ ମାନେ ଆମମାନଙ୍କ ନିଜର ନୁହଁ? ଭୁଲିଗଲ ନା କଣ ସେ ପୁରୁଣା କଥା? ମାନେ ଏତେ ମିଶିବା, ଏତେ ବୁଲିବା, ଏତେ ଏନ୍ଜୟ କରିବା, ଏତେ ମାର୍କେଟ ବୁଲିବା, ମାନେ ଏଠି କଣ ବସିକି ରହିଲେ ମଉସା ଫେରି ଆସିବ କି? ଯିବା ଯିବା ଯିବା। ଏମିତି କେତେ ଦିନ ରହିବ? କିଛି ତ କରିକି ହସିବାକୁ ପଡ଼ିବ। ହଉ ଠିକ୍ ଅଛି। ଜାଣିଛ ଗୋଟେ କଥା? ହଁ ଭାଇ ଆଜି ନା ଝିଅକୁ ଦେଖାରେ ଯାଇଥିଲି। ଶୁଣ ଝିଅକୁ ଦେଖାରେ ଯାଇଥିଲି। ଗୋଲାପ ଫୁଲ ନେଇକି ଯାଇଥିଲି ହେଲା। ଗୋଲାପ ଫୁଲ ନେଇକି ଯାଇଛି ଭାଇ, ଉପରେ ଗୋଲାପ ନାହିଁ ଖାଲି ଡେମ୍ପ। ମୋ ସୁଖ ଦୁଃଖ ବୁଝିବା ପାଇଁ ଏ ଦୁନିଆରେ ମୋ ପାଖରେ କେହି ବି ନାହାନ୍ତି। ମୁଁ ଆଜି ସବୁଦିନ ପାଇଁ ଏକା ହେଇଯାଇଛି। ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ରହୁଥିବା ମୋର ସବୁ ଭାଇମାନଙ୍କୁ ଅନୁରୋଧ, କିଛିଟା ଟଙ୍କା ପାଇଁ ମା ବାପାଙ୍କୁ କେବେ ବି ଭୁଲନ୍ତୁ ନାହିଁ।
ଆମ ତରଫରୁ ଛୋଟିଆ ବାର୍ତ୍ତା।